सब पाएगा, किताब पाएगा, ड्रेस पाएगा, ये सब ଆପଣଙ୍କର पाएगा। ଯୋଉ ସିଟି ସର୍ଭେ ହେଇଥିଲା ବିଗତ ଦିନରେ ସାର୍ ଆସିଥିଲେ ସର୍ଭେ କରିବା ପାଇଁ ସରକାର ତରଫରୁ ବହୁତ ସୁବିଧା ଅଛି ଯେ ପିଲା 18 ବର୍ଷ ପର୍ଯ୍ୟନ୍ତ ନାହିଁ ସମସ୍ତେ ପାଠ ପଢ଼ିବେ ସ୍ୱାକ୍ଷର ହେବେ ସେଇଥିପାଇଁ ପିଲା ଆଧାର ଆଉ ଫଟୋ ସେ ପିଲା ପରୀକ୍ଷା ଦେବ ଘରେ ରହି କିଛି ଅସୁବିଧା ନାହିଁ ସାର୍ଙ୍କୁ ସାର୍ଟିଫିକେଟ୍ ଦେଇଦେବେ ସାର୍ଟିଫିକେଟ୍